아니라 그 말 그렇죠? 아니 개인적으로
Thank you.
아마 이따 뭐 만나야지 뭐 도시같지 아 은밀히 저쪽을 하지 아 뭐 이번 달에 개별별 걸리고 하겠네
ମଣିଷ ବିବେକଣ ଏତେ ବଡ଼ ଭୁଲ କରିପାରିବ? ରହିପାରିବି ଯେ
Thank you.
Thank you.
ଚାଷା ଗୋଟେ ପୋଲିସ ଅଫିସର ଦେଖାଉଛୁ, ଗୋଟିଏ ଫେରା ଆସନକୁ ହାତ ଗଡି ପିନ୍ଧେଇ ପାରିବି, ତୁ ତ କି ପୋଲିସ ଯିବେ ଭିତରେ ଥିବା ସତ୍ୟଟା ଆଜି ମରିବା ଆବଶ୍ୟକ। ଖାଲି ସେତିକି ନୁହେଁ, ଆପଣଙ୍କର ସବୁ କାମ ହେଇଯିବ, ମୁଁ ଆସୁଛି ମହାରାଜ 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 ତିନି ଗଲା।